Friends, welcome to my channel Rani food stories. ଚାଲନ୍ତୁ, ଆଜି ଆମେ ବନେଇବା ବାଜରା ମାଛରେ ଦହି ଦିଆ ବେସର। ତା ପାଇଁ ମୁଁ ଏଠି ନେଇଛି ବାଜରା ମାଛ, ଯେଉଁଟାକି ବଡ଼ ପାଣିଆଖିଆ ମାଛ ବି କୁହନ୍ତି। ତା ପାଇଁ ନେଇଛି ଏଠି ବେସର ପାଇଁ ସୋରିଷ ପେଷ୍ଟ, କଟା ପିଆଜ, କଟା କଞ୍ଚା ଲଙ୍କା, କିଛି କଟା ଟମାଟୋ ଆଉ କଟା ଧନିଆ ପତ୍ର। ତା ସହିତ ଏଠି ମୁଁ ନେଇଛି ଦହି ଟିକେ। ଦହି ଦେଲେ ତା'ର ଟିକେ ହାଲକା ଖଟା ଫ୍ଲେଭର୍ ଆସିଥାଏ, ବହୁତ ଭଲ ଲାଗିଥାଏ। ଟିକେ ମାଛକୁ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଏବେ କରେଇରେ ତେଲ ଗରମ କରି ମାଛକୁ ଭାଜି ନେବେ। ମାଛକୁ ହାଲକା ଟିକେ ଭାଜିବେ, ବେଶୀ ଟାଣ କରି ଭାଜିବେନି। ଟାଣ କରି ଭାଜିଲେ ବେସରରେ ମାଛଟା ଏତେ ଟେଷ୍ଟ ଲାଗିନଥାଏ। କଞ୍ଚା ବି ରାନ୍ଧିଲେ ଆହୁରି ଭଲ ଲାଗିଥାଏ, ହେଲେ ଟିକେ ହାଲକା ଭାଜିଦେଲେ ମାଛଟା ଭାଙ୍ଗେନି, ଆହୁରି ଟେଷ୍ଟ ଲାଗେ ଅଧିକ। ଦେଖନ୍ତୁ, ମାଛ ଏଠି ମୋର ଟିକେ ଟିକେ ଗୋଟେ ସାଇଡ଼୍ ଲେଖା ଭାଜି ସାରିଲାଣି। ଏବେ ତାକୁ ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଆଉ ଟିକେ ଟିକେ ଏମିତି ମାଛ ଭାଜିଗଲା ପରେ ମାଛକୁ ବାହାର କରିନିଅନ୍ତୁ। ବେଶୀ ଭାଜିବେନି, ଭଲ ଲାଗିବନି। ଏବେ ଗୋଟେ ଗରମ ଥିବା କରେଇରେ ଆମେ ସେ ମାଛକୁ ପକାଇଦେବା। ତାପରେ ସେଥିରେ କାଟିକି ରଖିଥିବା ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ପକାଇ ନେବା। ତାପରେ ସେଥିରେ ସୋରିଷ ପେଷ୍ଟକୁ ପକାଇ ନେବେ। ସୋରିଷ ପେଷ୍ଟ ସହିତ ତାପରେ ଏବେ ରଖିଥିବା ଦହିକୁ ଅଳ୍ପ ଟିକେ ପାଣି ମିଶାଇ ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ ଦହିଟା ଖଣ୍ଡ ଖଣ୍ଡ ରହିବନି, ପୁରା ପ୍ଲେନ୍ ହେଇଯିବ ଯେମିତି ସେମିତି ଗୋଳେଇ ନେବେ। ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଏବେ ସେଥିରେ ଦରକାର ଅନୁସାରେ ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ, ସୋରିଷ ତେଲ କଞ୍ଚା ଉପରେ ପକାଇ ନେବେ। ତାପରେ ଆଉ ଦରକାର ଅନୁସାରେ ଆପଣ ଯେତେ ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ଦେଇକି ଭଲ ଭାବରେ ଗୋଳେଇ ନେବେ। ତାପରେ ଗୋଳେଇ ସାରିଲା ପରେ ଆକୁ ଏବେ ନେଇକି ଲୋ ଫ୍ଲେମ୍ରେ ନେଇକି ଢାଙ୍କୁଣୀ ଦେଇକି ବସେଇଦେବେ ଗ୍ୟାସ୍ରେ। କିଛି ସମୟ ପରେ ଦେଖନ୍ତୁ, ମାଛ ଏମିତି ଆମର ଫୁଟି ଆସିଲାଣି। ଫୁଟି ଆସିଲା ପରେ ଢାଙ୍କୁଣୀ ବାହାର କରିନେବେ। କିଛି ସମୟ ଏମିତି ମାଛକୁ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ଯେତିକି ଝୋଳ ଦରକାର ଥିବ ସେତିକି ସମୟ ଯାଏ ମାଛକୁ ଫୁଟିବାକୁ ଛାଡ଼ିବେ। ଦେଖନ୍ତୁ, ମାଛ ଏଠି ପୁରା ଭଲ ଭାବରେ ଫୁଟି ସାରିଲାଣି। ମାଛ ତରକାରୀ ପୁରା ରେଡ଼ି ହେଇସାରିଲାଣି। ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତା ଉପରେ ଏବେ କଞ୍ଚା ସୋରିଷ ତେଲ ଟିକେ ପକାଇକି ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏଇଠି ବାଜରା ମାଛ ଦହି ବେସର ପୁରା ରେଡ଼ି ହେଇସାରିଛି। ଆପଣ ବି ଏମିତି ଘରେ ଟ୍ରାଏ କରିକି ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗୁଛି। Thanks for watching and subscribe for more.